ଆସନ୍ତୁ ଟିକେ ବୁଲିଯିବା, ଆପଣଙ୍କ ମାଧ୍ୟମରେ ଆମ ବିଦ୍ୟାଳୟ ପରିଚୟ ଅନ୍ୟମାନଙ୍କୁ ପରିଚିତ କରିବା। ଏଇ ଯୋଉ ଦିତଲା ବିଲ୍ଡିଂ ଆପଣ ଦେଖୁଛନ୍ତି, ବହୁତ ବଡ଼ ହଲ୍ ଅଛି। ଏ ବହୁତ ଲୋକର ଅବଦାନ ଅଛି ଆଜ୍ଞା, ଅନେକ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ପଞ୍ଚାୟତ ହାଇସ୍କୁଲ ଗଢ଼ି ଉଠିଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅନେକ ବ୍ୟକ୍ତି ବିଶେଷ ଯେଉଁମାନଙ୍କର କିଛି ବି ସ୍ୱାର୍ଥ ନାହିଁ, ସେମାନେ ଏଇ ସ୍କୁଲ ସାହାଯ୍ୟ କରନ୍ତି। ତେଣୁ ଭଗବାନ ଚାହାନ୍ତୁ ସେ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କର ସାହାଯ୍ୟ ସହାନୁଭୂତି ଏ ବିଦ୍ୟାଳୟ ପ୍ରତି ଏମିତି ଲାଗି ରହୁ। ଆମ ଷ୍ଟାଫ୍ କମନ ରୁମ୍, ଏଠି ଷ୍ଟାଫ୍ ମାନେ ବସନ୍ତି। ଏ ହେଉଛି ଆମର ଏପଟେ ଅଫିସ। ଏଇ ଅଫିସ ଦେଖନ୍ତୁ ଆପଣ, ଆମର ଯେତେ ବେଶ ପିଲା ପରୀକ୍ଷା ଦେଲେଣି ସମସ୍ତଙ୍କ ଫଟୋ ଆମେ ରଖିଛୁ, ସମସ୍ତଙ୍କ ଫଟୋ ରଖିଛୁ। ଆମ 2007 ମସିହାରୁ ପିଲାଙ୍କର ଫଟୋ ରଖିଛୁ। ଇଏ ହେଉଛି ଝୁମର, ଆମ ଜଣେ ପୂର୍ବତନ ଛାତ୍ର ଦେଇଛନ୍ତି। ସବୁ ଯାହା ଆପଣ ଦେଖୁଛନ୍ତି ସବୁ ଅନ୍ୟମାନେ ଦାନ କରୁଛନ୍ତି। ଏଇଟା ଭଲ ଲାଗେ ଯେ ଅନ୍ୟ ସ୍କୁଲ ଅପେକ୍ଷା ଆମେ ସମସ୍ତଙ୍କ ସହଯୋଗ ସହାନୁଭୂତିର ବାଟ ପାଇଛୁ। ଅନ୍ୟମାନେ ସହଯୋଗ କରୁଛନ୍ତି ଆମକୁ। ଏଇ କଳ୍ପନା ଦେବୀ ପ୍ଲସ୍ ଟୁ ସାଇନ୍ସର ଯେଉଁ ମହେଶ ରାୟ ଅଛନ୍ତି, ସେ ଆମକୁ ଦାନ କରୁଛନ୍ତି। ଆମ ସ୍କୁଲ ପିଲାଙ୍କର ଫଟୋ ମାନପତ୍ର ସବୁ ରହିଛି। ଆମ ସ୍କୁଲର ସ୍ରଷ୍ଟା ଯେତେବେଳେ ମାନ୍ୟବର ଅର୍ଜୁନ ସେଠୀ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ସ୍କୁଲ ବିଦ୍ୟାଳୟ ସ୍ରଷ୍ଟା, ସେ ବହୁତ ପଇସା ଦେଇକି ତାଙ୍କ ପିଲା ସ୍କୁଲ ଗଠନ କରିଛନ୍ତି। ଆମ ଜଲାଲ ଦାଦା ଯିଏ ଜମି ଦେଇଛନ୍ତି ଅନେକ ସ୍କୁଲର ସବୁ କିଛି ସେ ମଧ୍ୟ ଗଠନ କରିଛନ୍ତି ସ୍କୁଲର ସବୁ। ଏଇପରି ଯେଉଁ ଗିରିଧାର ସାର୍ ଯିଏ ଥିଲେ ଟିଚର, ରିଟାୟାର୍ଡ ଟିଚର ଥିଲେ ଗଣିଜାଙ୍ଗର, ସେ ମଧ୍ୟ ସ୍କୁଲ ଅନେକ ସାହାଯ୍ୟ କରିଛନ୍ତି। ଯେଉଁମାନେ ସାହାଯ୍ୟ ସହାନୁଭୂତି ସ୍କୁଲ କରିଛନ୍ତି, ଆମେ ସେମାନଙ୍କୁ ସୂର୍ଯ୍ୟ ପୂଜା ମାଧ୍ୟମରେ ସମ୍ବୋଧିତ କରୁଛୁ। ଆସନ୍ତୁ ଆମ ହଲ୍ ଯେଉଁଟା ଦଶମ ଶ୍ରେଣୀ କ୍ଲାସ୍ ହେଉଛି, ଆମର 101 ଜଣ ଦଶମ ଶ୍ରେଣୀ ପାଠ ପଢୁଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ଡୁଆଲ ଡେସ୍କ ଗଭର୍ଣ୍ଣମେଣ୍ଟ ଅଧିକ ଶିକ୍ଷା ବ୍ୟବସ୍ଥା ଚେଞ୍ଜ ହେଇଛି। ଆଉ ସାର୍ ମାନେ ଧରୁନାହାନ୍ତି, ସବୁ ପେନାଲ ବୋର୍ଡ ମାଧ୍ୟମରେ ପାଠ ପଢ଼ା ଚାଲିଛି। ପିଲାମାନେ ଭଲ ମଧ୍ୟ ରିସିଭ୍ କରୁଛନ୍ତି ପାଠ ପଢ଼ାକୁ। ଇଏ ହେଉଛି ସରକାରଙ୍କ ଯାହା ଚେଷ୍ଟା ଯେଉଁ ଥିଲା, ଯାହା ଗାଁ ଗଳିରେ ପେନାଲ ବୋର୍ଡ ପିଲାମାନେ ପାଠ ପଢ଼ିବା ସ୍ୱପ୍ନ ଥିଲା ଦିନେ, ଆଜି ସାକାର ହେଇଛି। ପିଲାମାନେ ଏଠି କମ୍ପ୍ୟୁଟର ମାଧ୍ୟମରେ ପାଠ ପଢୁଛନ୍ତି। କମ୍ପ୍ୟୁଟର ଦେଖନ୍ତୁ ସରକାର ତରଫରୁ ମିଳୁଛି ଆମକୁ। ଏଠି ମଧ୍ୟ ଆମର ଲାଇବ୍ରେରୀ ଅଛି। ଯେତେବେଳେ ଲାଇବ୍ରେରୀ କ୍ଲାସ୍ ହେଉଛି, ପିଲାମାନେ ଚେୟାର ଦେଖୁଛନ୍ତି ଆପଣ, ଟେବୁଲରେ ବସିକି ଆମର ରମାକାନ୍ତ ସାର୍ ଲାଇବ୍ରେରୀ ଚାର୍ଜରେ ଅଛନ୍ତି। ସେ ପିଲାମାନେ ବହି ଦେଉଛନ୍ତି, ପିଲାମାନେ ଘରକୁ ମଧ୍ୟ 7 3 ଥର ବହି ନେଉଛନ୍ତି, ଏଠି ପାଠ ପଢ଼ିକି ଆଣି ଦେଉଛନ୍ତି। ଏଇ ଯେଉଁ ଅଭିନବ ପ୍ରୟାସ ସରକାରଙ୍କର, ଆମେ ଧନ୍ୟବାଦ ଦେଉଛୁ। ଯାହା ପିଲାମାନେ ଯେଉଁ ଲାଇବ୍ରେରୀ ବହି ଖଣ୍ଡେ ପାଉନଥିଲେ କି ଖୁବ୍ କଷ୍ଟ ହେଉଥିଲା, କଷ୍ଟକର ହେଉଥିଲା, ପିଲାମାନେ ମାଗଣାରେ କମ୍ପ୍ୟୁଟର ଶିଖିକି ହାଇସ୍କୁଲରେ ଯାଉଛନ୍ତି। ତା ଜୀବନରେ ବହୁତ ଦରକାର ଆସୁଛି। ଆପଣମାନେ ବର୍ତ୍ତମାନ ଜାଣିଥିବେ କମ୍ପ୍ୟୁଟର ନଲେଜଟା ପିଲାଙ୍କର କେତେ ଦରକାର ଆସିବ। ଯାହା ହାଇସ୍କୁଲ ମାଧ୍ୟମରେ ସେମାନେ କମ୍ପ୍ୟୁଟର ନଲେଜ କିଛି ଗ୍ରହଣ କରୁଛନ୍ତି। ଆସନ୍ତୁ ଟିକେ ଆମ ଲାବୋରେଟୋରୀ ବୁଲି ଆସିବା। ଆମର ସାଇନ୍ସ ଟିଚର ଅରୁଣ ସାର୍, ଅରୁଣ ସାର୍ ଚାର୍ଜରେ ଅଛନ୍ତି। ଇଏ ହେଉଛି ଆମର ଫିଜିକ୍ସ ଲ୍ୟାବ୍, ସେ କେମିଷ୍ଟ୍ରି, ସେ ବାୟୋଲୋଜି। ପିଲାମାନେ ସାଇନ୍ସ ଯାହା ବି ପଢୁଛନ୍ତି ସେମାନେ ଏଠି ପ୍ରାକ୍ଟିକାଲ କରୁଛନ୍ତି। ପିଲାମାନେ ପାଣି ପିଇବା ପାଇଁ ଏ ଆପଣ ଦେଖିଥିବ ପ୍ୟୁରିଫାଇଡ୍ ଡ୍ରିଙ୍କିଂ ୱାଟର, ପିଲାମାନେ ପାଣି ପିଉଛନ୍ତି। ଶୁଦ୍ଧ ପାନୀୟ ପିଲାମାନଙ୍କୁ ଆମେ ଯୋଗେଇ ଦେଉ ସରକାରଙ୍କ ତରଫରୁ। ଏ ମଧ୍ୟ ଲେଖା ଆପଣ ଦେଖୁଥିବେ, ଯେତିକି ୱାର୍ଲଡ ମ୍ୟାଗାଜିନ୍ ଅଛି ସେ ପିଲାମାନଙ୍କ ଲେଖା, ଏସବୁ ମହାପୁରୁଷମାନଙ୍କର ବିଭିନ୍ନ ପ୍ରକାର ବୈଜ୍ଞାନିକ ମାନଙ୍କର ଚିନ୍ତାଧାରାକୁ ପିଲାମାନଙ୍କୁ ବହୁତ ଆକର୍ଷିତ କରୁଛି। ସେମାନେ ଫଟୋ ଦେଖିଲା ପରେ ଚିନ୍ତା କରୁଛନ୍ତି ଯେ ଆମେ ସେଇଭଳିଆ ହବୁ। କି ଅବ୍ଦୁଲ କାଲାମ ଫଟୋ ଦେଖୁଛି, କି ମହାତ୍ମା ଗାନ୍ଧୀ ଫଟୋ ଦେଖୁଛି, କି ଆପଣ ଇଣ୍ଡିଆ ଗେଟ୍ ଦେଖନ୍ତୁ, ରେଡ୍ ଫୋର୍ଟ ଦେଖନ୍ତୁ, ସିମ୍ବଲ ସବୁ ଅଛି, ପିଲାମାନଙ୍କର ପ୍ରଭାବ ହେଉଛି। ପିଲାମାନେ ନିଶ୍ଚିତ ଭାବେ ପଢୁଛନ୍ତି। ଏହାପରେ ଦେଖୁଛନ୍ତି ଆମର ଯେଉଁ ଅଛି ପ୍ରତିବର୍ଷ ଟପ୍ ମାର୍କ ରଖିଛନ୍ତି। ପ୍ଲସ୍ ଆମର ନିଆରା ପରମ୍ପରା ହେଉଛି ବେଷ୍ଟ ଷ୍ଟୁଡେଣ୍ଟ ଆମର କହୁଛୁ, ପ୍ରତିବର୍ଷ ସେ ମଧ୍ୟ ବେଷ୍ଟ ଷ୍ଟୁଡେଣ୍ଟ ଦିଆହେଉଛି। ତେଣୁ ଇଏ ହେଉଛି ପଞ୍ଚାୟତ ହାଇସ୍କୁଲ ଯେଉଁଟା ନିଆରା ପରମ୍ପରା କିଛି ଅଛି, ଯଦି ଏହାର ସ୍ୱତନ୍ତ୍ର କିଛି ଅଛି ଯେଉଁଥିପାଇଁ ଏ ବିଦ୍ୟାଳୟଟି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୁଏ। ଆସନ୍ତି ଆମର ଶୌଚାଳୟ ଆଡ଼େ ଯିବା। ତେଣୁ ଆଜିକାଲି ସରକାରଙ୍କର ଯେଉଁ ସୁବିଧା ଅଛି ଯେ ଶୌଚାଳୟ ନିହାତି ଦରକାର ସ୍କୁଲ ଗୁଡ଼ିକର, ସେଥିପାଇଁ ଫାଇଭ୍ ଟିରେ ଭଲ ଶୌଚାଳୟଟିଏ ମଧ୍ୟ କରିଛୁ। ଇଏ ହେଉଛି ବାଳକ ଶୌଚାଳୟ, ସରକାର ସବୁ ସୁବିଧା ଅଛି କରାହେଇଛି ଏଠି। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚାଲିଛି ସମ୍ବର୍ଦ୍ଧନା ଉତ୍ସବ ପାଇଁ ଆମ ପୁରାତନ ଛାତ୍ରଛାତ୍ରୀମାନେ, ସାର୍ମାନେ, ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ସେ ଅନେକ ଅତିଥିଙ୍କୁ ଡାକିଛନ୍ତି। ସେମାନେ ସେଦିନ ପହଞ୍ଚିବେ 4 ତାରିଖ। ସମସ୍ତଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ ସମସ୍ତେ 4 ତାରିଖ ଦିନ ପହଞ୍ଚନ୍ତୁ। ସମ୍ବର୍ଦ୍ଧନା ଉତ୍ସବଟି ଅନୁଷ୍ଠିତ ହେବ, ସିଏ ବି ସଫଳ ହେବ, ସମସ୍ତେ ଚେଷ୍ଟା କରନ୍ତୁ। ଏ ଦେଖନ୍ତୁ ଆମର ବଗିଚା, ଆମେ ରଡ୍ ସିମେଣ୍ଟ ତିଆରି ହେଇଛି। ଅନେକ ପିଲା ବୁଝିପାରନ୍ତିନି, ଭାବନ୍ତି ଗଛ କାଠରେ ତିଆରି, କିନ୍ତୁ ବାସ୍ତବରେ ରଡ୍ ସିମେଣ୍ଟ ତିଆରି ହେଇଛି। ଆମ ସାର୍ ମାନେ ଫୁଲ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲଗେଇଛନ୍ତି। ଏଠି ଖୁସି ଲାଗେ, ବିଦ୍ୟାଳୟ ଆଗରେ ଗଛ ବହୁତ ଛୋଟ ବଗିଚାଟିଏ ଅଛି। ବିଭିନ୍ନ ପ୍ରକାର ବୃକ୍ଷରୋପଣ ଆମ ସାର୍ ମାନେ ଆମ ସ୍କୁଲରେ ଯେଉଁ ପ୍ରତିଷ୍ଠା ଦିବସ ଜୁଲାଇ 12ରେ ପିଲାମାନେ ପ୍ରତି ଗଛ ଲଗାନ୍ତି। ଟିକେ ବାଉଣ୍ଡ୍ରି ନଥିବାରୁ ଟିକେ ଅସୁବିଧା ହେଉଛି, ତଥାପି ପିଲାମାନେ ଚେଷ୍ଟା କରୁଛନ୍ତି ସବୁବେଳେ ରହି ଗଛ ଟିକେ ଲଗାଇବା ପାଇଁ। ଆପଣମାନେ ଦେଖୁଥିବେ ଏଇ ଯେଉଁ ଲାଇଟ୍ ଷ୍ଟାଣ୍ଡଟି ଅଛି, ୟାକୁ ମାନ୍ୟବର ନିରଞ୍ଜନ ପଟ୍ଟନାୟକ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଦେଇଛନ୍ତି ହାଇମାକ୍ସ ଲାଇଟ୍। ରାତିରେ ଦେଖିବେ ଖୁବ୍ ସୁନ୍ଦର ଭାବେ ଲାଇଟ୍ ହେଇଯାଉଛି। ଗୋଟେ ଗୋଟେ ତାଙ୍କର ଅବଦାନ ଯେତେ ପ୍ରଶଂସା କଲେ ମଧ୍ୟ ଆମେ ତାଙ୍କ ପାଖରେ ଋଣୀ। ଯାହା ହଉ ସେ ବିଦ୍ୟାଳୟକୁ ଭଲ ପାଇକି ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ଦେଖୁଛନ୍ତି ଯାହା ଏ ଷ୍ଟାଣ୍ଡଟି ଆମର ସାଇକେଲ ସାର୍ମାନଙ୍କ ଗାଡ଼ି ରହୁଛି। ଏଇ ଯେ ଆପଣ ଦେଖୁଛନ୍ତି ମାଟି ଘରଟି, ଏଇଠି ଆମର ରୋଷେଇ ହେଉଛି। ଯୋଉ 2009-10 ପିଲା ପଢୁଥିଲେ, ସେମାନେ 20 ଟଙ୍କା ଲଟେରୀ କରିଥିଲେ ଆଜ୍ଞା। ସେଇ ଲଟେରୀ ମାଧ୍ୟମରେ ଯୋଉ ଲାଭ ହେଇଥିଲା, 43,000 ଟଙ୍କା ଲାଭ ହେଇଥିଲା, ସେଇଥିରେ ମାଟି ଘରଟି ଆମେ କରି ଏପର୍ଯ୍ୟନ୍ତ ମଧ୍ୟ ସେଠି ରୋଷେଇ ହେଉଛି, ପିଲାମାନେ ଆରାମରେ ଖାଉଛନ୍ତି। ତେଣୁ ଏ ବର୍ଷ ସରକାରଙ୍କ ତରଫରୁ ନବମ ଦଶମ ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି। ଯାହା ହଉ, ଏ ବର୍ଷ ପିଲା ସଂଖ୍ୟା ବହୁତ ଅଧିକା ହେଇଛି, ପାଖାପାଖି 300। ତେଣୁ ଆଶା କରିବୁ, ଏଇ ବିଦ୍ୟାଳୟ ଯଦି ସ୍ୱପ୍ନ ଦେଖିଥିଲା ଦିନେ ଯେଉଁମାନେ ଭଲ ବିଦ୍ୟାଳୟ ହବ, 2025 ନିଶ୍ଚିତ ଭାବେ ଆହୁରି ଆଗକୁ ବଢ଼ିବାର ଅଛି। ଆଶା କରିବୁ ସମସ୍ତେ ଏ ଯୋଉ ହବ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ସମସ୍ତେ ଏଇ ବିଦ୍ୟାଳୟରେ ପହଞ୍ଚନ୍ତୁ। ଆଉ କଣ ସ୍କୁଲ ଆବଶ୍ୟକତା ଅଛି, ସମସ୍ତେ ଆଲୋଚନା କରି ବିଦ୍ୟାଳୟ ଉପରକୁ ଯିବ। ଆମେ ନିଜ ନିଜ ଭିତରେ ଆଲୋଚନା କରି ବିଦ୍ୟାଳୟକୁ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଆଜ୍ଞା। ଆମ ଅଫିସ ରୁମ୍, ଆମେ ଯୋଉ ସାର୍ କର୍ମଚାରୀ ଅଛୁ ତାର ଚାର୍ଟ, ଆପଣମାନେ ଦେଖିବେ, ଜାଣିପାରୁଥିବେ, ସାର୍ ମାନଙ୍କର ନାମ ସବୁ ଲେଖା ହେଇଛି, କ୍ୱାଲିଫିକେସନ ମଧ୍ୟ ଲେଖା ହେଇଛି। 5T ମାଧ୍ୟମରେ ମଧ୍ୟ ଆମ ବିଦ୍ୟାଳୟରେ 8 ଗୋଟି କ୍ୟାମେରା ଲାଗିଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, କେତେବେଳେ ଚାନ୍ସ ପାଇଲେ, ସୁବିଧା ପାଇଲେ ଟିକେ ଆମ ବିଦ୍ୟାଳୟକୁ ପରିଦର୍ଶନ ଆସନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଖୁସି ଲାଗିବ ଆଜ୍ଞା। ଏ ବିଦ୍ୟାଳୟଟି କମ ବୟସର ବିଦ୍ୟାଳୟ ହେଲେ ମଧ୍ୟ ବିଦ୍ୟାଳୟ ପରିବେଶ ଆପଣମାନଙ୍କୁ ଆତ୍ମସନ୍ତୋଷ ଦେବ। ତେଣୁ ଅନୁରୋଧ କରିବୁ, ସମସ୍ତେ ଥରେ ଥରେ ବିଦ୍ୟାଳୟ ଟିକେ ପରିଭ୍ରମଣ କରନ୍ତୁ।